ଯେକୌଣସି ଯଦି ଆପଣମାନଙ୍କୁ ଭୟଭୀତ କହୁଛନ୍ତି ଚାଉଳ କାଟିଦେବୁ, ଏ ଯୋଉ କୁଚିନତା କେଜଣ ଅଛନ୍ତି ଗାଁ ମାନଙ୍କରେ ରାସନ କାର୍ଡ ଯୋଉଟା କହୁଛନ୍ତି କାଟିଦେବେ, ଏବଂ ମୋତେ କହିବେ ମୁଁ ତାଙ୍କ ତଣ୍ଟି ଧରିବା କେ। ଦେଖନ୍ତୁ ଆମର ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ହଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ ଯୋଉ ବିକାଶ କରିଛନ୍ତି 9 ବର୍ଷରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଘର ଘର ବୁଲି ବିକାଶ ଧାରାକୁ ସଚେତନ କରାଉଛୁ ଏବଂ ଯୋଉ 9 ବର୍ଷ ଭିତରେ ଯେମିତି ଆମ ଓଡ଼ିଶାକୁ ବିପୁଳ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଭତ୍ତା ଯୋଉଟାକି ରୋଡ଼ କାମ ହଉ, ଶିକ୍ଷା ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ବିଭିନ୍ନ ପ୍ରକାର ଯୋଜନା ଆସିଛି, କିନ୍ତୁ ବାସ୍ତବରେ ଯୋଉ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯୋଉଟାକି ଲୋକମାନେ ଜାଣିପାରୁନାହାନ୍ତି, ରାଜ୍ୟ ସରକାର ସେଟା ଘଟ ଗଢ଼ାଉଛନ୍ତି, ତେଣୁ ଘଟ ଗଢ଼ିବାଟାକୁ ପର୍ଦ୍ଦାଫାସ କରୁଛି ଏବଂ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରୁଛୁ। ସେ ଆପଣ ଚାଉଳ ନିଅନ୍ତୁ, ଯଥା ଉଦାହରଣ ଦେଉଛୁ, ସମସ୍ତେ ଜାଣିଥିବେ ଚାଉଳ ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ଏବଂ ପ୍ରକୃତ ଘଟଣା ବର୍ତ୍ତମାନ ଆସିଲା ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ମାଗଣା ଚାଉଳ ଦେଉଛନ୍ତି, ଯେ ଗରିବ ଲୋକମାନେ 5 କେଜି ଲେଖା ଚାଉଳ ପାଉଛନ୍ତି, ମାଗଣା ଚାଉଳ ପାଉଛନ୍ତି। ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି 40,000 ଲେଖା ଆକାଉଣ୍ଟକୁ ଛଡ଼ାଗଲାଣି, ଯେଉଁଟା କେହି ନରେନ୍ଦ୍ର ମୋଦି ଦେଉଛନ୍ତି କିନ୍ତୁ ରାଜ୍ୟ ସରକାର କହିଲେ ଆମେ ଦେଉଛୁ। ତେଣୁ ଏହି ସଚେତନମୂଳକ କାର୍ଯ୍ୟକ୍ରମ ଆମେ ଘର ଘର ବୁଲି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଚେତନ କରୁଛୁ। ଆଜି ଆମେ ଅରେନ୍ଦା ପଞ୍ଚାୟତର ଯୋଉଟାକି ବାଳି ଓରନ୍ଦା ଗାଁ କପୁର ସିଂହ ଏବଂ ସୀତାରାମପୁର ଏ ଗାଁ ବୁଲି ସଚେତନ କରୁଛୁ। ଆଜି ଯୋଉଟାକି ବର୍ତ୍ତମାନ ଆମର 7ଟା ୱାର୍ଡ ସରିଗଲାଣି, ଆହୁରି ୱାର୍ଡ ଗୁଡ଼ା ବୁଲିବୁ ଏବଂ ଯୋଉଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଗାଥାକୁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚାଉଛୁ।